ନମସ୍କାର ଦର୍ଶକ ବନ୍ଧୁ। ପୁରୁଣା ରୂପକୁ ଫେରିଲେ ଶେରଦିଲ ସାହିନ ଆଫ୍ରିଦି। ବଲ୍ ମାରି ଗୋଡ଼ ଭାଙ୍ଗିବାରୁ ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଷ୍ଟାର ବ୍ୟାଟ୍ସମ୍ୟାନ୍। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆଫ୍ରିଦି ବଲ୍ ମାରି ଗୋଡ଼ ଭାଙ୍ଗିବାର ଫୁଲ୍ ଷ୍ଟୋରି ଆସନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲ ଓଡ଼ିଆ କ୍ରିକେଟ ସୂଚନାକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍ ଘଣ୍ଟି ଦବାଇ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ପାକିସ୍ତାନର ଷ୍ଟାର ବୋଲର ସାହିନ ଆଫ୍ରିଦି ପ୍ରଥମ ଓଭରରେ ବ୍ୟାଟ୍ସମ୍ୟାନଙ୍କ ପାଇଁ କେତେ ଭୟଙ୍କର ହୋଇପାରନ୍ତି, ତାହା ଆମ ଭାରତୀୟଙ୍କ ଠାରୁ ଅଧିକ ଅନ୍ୟ କେହି ଜାଣିପାରିବେ ନାହିଁ। କାରଣ ଲାଷ୍ଟ ଟି20 ୱାର୍ଲଡ କପ୍ରେ ସାହିନ ଆଫ୍ରିଦି ଦେଇଥିବା ଝଟକାକୁ ଏ ପର୍ଯ୍ୟନ୍ତ ଭୁଲି ନାହାନ୍ତି ଭାରତୀୟ ଫ୍ୟାନ୍ ଏବଂ ଭାରତୀୟ ବ୍ୟାଟ୍ସମ୍ୟାନ୍। ତେବେ ଦର୍ଶକ ବନ୍ଧୁ, ନିଜ ପୁରୁଣା ରୂପକୁ ପୁଣି ଫେରିଛନ୍ତି ସାହିନ ଆଫ୍ରିଦି। ଆଫଗାନିସ୍ତାନ ବିପକ୍ଷ ୱାର୍ଲଡ କପ୍ର ୱାର୍ମ ଅପ୍ ମ୍ୟାଚ୍ରେ ଆଫ୍ରିଦି ଆଫଗାନିସ୍ତାନର ଓପନର ବ୍ୟାଟ୍ସମ୍ୟାନ୍ ଗୁରବାଜଙ୍କୁ ଏକ ତେଜ ୟର୍କର ମାରିଥିଲେ, ଯାହାକି ଯାଇ ସିଧା ତାଙ୍କ ପାଦରେ ବାଜିଥିଲା। ବଲ୍ଟି ପାଦରେ ବାଜିବା ପରେ ଗୁରୁବାଜ ଗଭୀର ଯନ୍ତ୍ରଣା ଅନୁଭବ କରିଥିଲେ। ଏହା ଦେଖି ଫିଜିଓ ପଡ଼ିଆ ମଧ୍ୟକୁ ଦୌଡ଼ି ଆସିଥିଲେ। ଗୁରୁବାଜଙ୍କ ଗଭୀର ଆଘାତକୁ ଦେଖି ଫିଜିଓ ତାଙ୍କୁ ତୁରନ୍ତ ହସ୍ପିଟାଲ ଆଡମିଟ୍ ପାଇଁ କହିଥିଲେ। ଏହାପରେ ଗୁରୁବାଜଙ୍କ ଏକ୍ସରେ ରିପୋର୍ଟ ଆସିବା ପରେ ଜଣାପଡ଼ିଛି ଯେ ଗୁରୁବାଜଙ୍କ ପାଦର ବୁଢ଼ା ଆଙ୍ଗୁଠି ଭାଙ୍ଗି ଯାଇଛି ଏବଂ ଗୁରୁବାଜ ଏହି ଟି20 ୱାର୍ଲଡ କପ୍ରୁ ରୁଲ୍ଡ ଆଉଟ୍ ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରଶ୍ନଟିଏ। 23 ଅକ୍ଟୋବରରେ ଖେଳାଯିବାକୁ ଥିବା ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମହାମୁକାବିଲାରେ କ'ଣ ସାହିନ ଆଫ୍ରିଦି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ବତି ଜଳାଇ ପାରିବେ ନା ଭାରତୀୟ ବ୍ୟାଟ୍ସମ୍ୟାନ୍ ତାଙ୍କୁ ବିନା ସର୍ଫରେ ଧୋଇବେ? ଉତ୍ତରଟି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର ନିଶ୍ଚିତ କରିବେ। ନମସ୍କାର, ଜୟ ଜଗନ୍ନାଥ।